ହ୍ୟାଲୋ ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟରର ଗୁରୁତ୍ୱପୂର୍ଣ୍ଣ MCQ ଅର୍ ସର୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ତେଣୁ ସମୟ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଓ କେତୋଟି ଗ୍ରୁପ୍ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆମର ସାତଟି ପର୍ଯ୍ୟାୟ ଓ 18ଟି ଗ୍ରୁପ୍ ରହିଛି। ପର୍ଯ୍ୟାୟ ହେଉଛି ଆମର ଧାଡ଼ି ଆଉ ଗ୍ରୁପ୍ ହେଉଛି ସ୍ତମ୍ଭ। ସେକେଣ୍ଡ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ କେଉଁ ଗ୍ରୁପ୍ରେ ରହିଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ 17ତମ ଗ୍ରୁପ୍ରେ ରହିଛି। 17 ନମ୍ବରର ଗ୍ରୁପ୍ରେ ରହିଛି। 17 ନମ୍ବର ଗ୍ରୁପ୍ରେ ଅଛି ଆମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଆଷ୍ଟଟାଇଟ୍। ଥାର୍ଡ଼ କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18 ହେଲେ ତାହା ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପ୍ରେ ଅଛି? ପିଲାମାନେ ଯଦି ଗୋଟେ ମୌଳିକର ପରମାଣୁ କ୍ରମାଙ୍କୁ ଦେଇଛି ଏବଂ କେଉଁ ପର୍ଯ୍ୟାୟ ବାହାର କରିବାକୁ ଦେଇଛି, ତେବେ ଯେତୋଟି ଆମର ସେଲ୍ ସଂଖ୍ୟା ରହିବ ବା ଅର୍ବିଟ୍ ସଂଖ୍ୟା ରହିବ ସେତିକି ହେଉଛି ତା'ର ପର୍ଯ୍ୟାୟ। ଯଦି ଆର ଆମେ ପରମାଣୁ କ୍ରମାଙ୍କ ବାହାର କରିବା 18, ପ୍ରଥମ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା ଆଉ ଶେଷ ସେଲ୍ରେ 8ଟା। ତେଣୁ ଏହାର ପର୍ଯ୍ୟାୟ ହେଉଛି 3ଟି, କାରଣ 3ଟି ସେଲ୍ରେ ରହିଲା। ଆଉ ଗ୍ରୁପ୍ ହେଉଛି 18, କାରଣ ଏହା ଗୋଟେ ନୋବେଲ୍ ଗ୍ୟାସ୍ ବା ଆମର ନିଷ୍କ୍ରିୟ ଗ୍ୟାସ୍ର ଗୋଟେ ପରମାଣୁ ମୌଳିକ, କାରଣ ଏହାର ଯେଉଁ ଶେଷ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି। ତେଣୁ ଏଇଟା 18 ଗ୍ରୁପ୍ର ଗୋଟେ ମୌଳିକ। ଫୋର୍ଥ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ରହିଛି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଚତୁର୍ଥ ପର୍ଯ୍ୟାୟରେ ଆମର 18ଟି ମୌଳିକ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମର 2ଟି ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମର 8ଟି, ତୃତୀୟ ପର୍ଯ୍ୟାୟରେ ବି 8ଟି, ଚତୁର୍ଥ ପର୍ଯ୍ୟାୟରେ 18ଟି, ପଞ୍ଚମ ପର୍ଯ୍ୟାୟରେ 18ଟି ଏବଂ ଷଷ୍ଠ ପର୍ଯ୍ୟାୟରେ 32ଟି ଏବଂ ସପ୍ତମ ପର୍ଯ୍ୟାୟରେ 32ଟି ଇଲେକ୍ଟ୍ରନ୍ ରହିଛି। 2, 8, 8, 18, 18, 32, 32। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ରେ ନୋବେଲ୍ ଗ୍ୟାସ୍ ରହିଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ 18ତମ ଗ୍ରୁପ୍ରେ ନୋବେଲ୍ ଗ୍ୟାସ୍ ରହିଛି। ଲିଥିୟମ୍, ସୋଡ଼ିୟମ୍, ମାଗ୍ନେସିୟମ୍ ଏବଂ ଆଲୁମିନିୟମ୍ ମଧ୍ୟରୁ କାହାର ଆକାର ସବୁଠୁ ବଡ଼? ଯଦି ମୌଳିକମାନଙ୍କର ପାରମାଣବିକ ଆକାର ବଡ଼ ଛୋଟ ଜାଣିବାର ଅଛି, ତାହେଲେ ପ୍ରଥମେ ଏମାନଙ୍କର ପାରମାଣବିକ କ୍ରମାଙ୍କକୁ ନେଇ ଇଲେକ୍ଟ୍ରନ୍ ସଂରଚନା କରିବାକୁ ପଡ଼ିବ। ତେଣୁ ଲିଥିୟମ୍ ହେଉଛି ଆମର 3 ପାରମାଣବିକ କ୍ରମାଙ୍କ, ତେଣୁ 3, କେ ସେଲ୍ରେ 2, ଏଲ୍ ସେଲ୍ରେ 1, ସୋଡ଼ିୟମ୍ 11, କେ ସେଲ୍ରେ 2, ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ 1, ମାଗ୍ନେସିୟମ୍ 12, 2, 8, 2, ଆଲୁମିନିୟମ୍ 13, 2, 8, 3। ତେଣୁ ଏମାନଙ୍କର ମଧ୍ୟରୁ ପ୍ରଥମେ ଦେଖାଯିବ ଯେ କାହାର ପର୍ଯ୍ୟାୟ ନମ୍ବର ସବୁଠୁ ଅଧିକ। ଏଠି ଲିଥିୟମର ସବୁ ପର୍ଯ୍ୟାୟ ନମ୍ବର 2, ତେଣୁ ଏଇଟା ସବୁଠୁ ଛୋଟ। ତାପରେ ଦେଖାଯିବ ଯେ ୟାର ମାଗ୍ନେସିୟମ୍, ସୋଡ଼ିୟମ୍, ଆଲୁମିନିୟମ୍ ସେମାନଙ୍କର ପର୍ଯ୍ୟାୟ ନମ୍ବର ସମାନ 3, ଏବଂ ତାପରେ ଦେଖାଯିବ ଯେ ଯାହାର ଇଲେକ୍ଟ୍ରନ୍ ସଂଖ୍ୟା, ଯାହାକି
ଭାଲେନ୍ସ ସେଲ୍ରେ ସବୁଠୁ କମ୍ ସେ ହେଉଛି ସବୁଠୁ ବଡ଼। ସୋଡ଼ିୟମର ଆମର କମ୍ ଅଛି 2, 8, 1, ତେଣୁ ଏଠି ସୋଡ଼ିୟମର ଆକାର ସବୁଠୁ ଅଧିକ। ତାପରେ ମାଗ୍ନେସିୟମ୍, ତାପରେ ଆଲୁମିନିୟମ୍, ତାପରେ ଲିଥିୟମ୍, ତେଣୁ ଲିଥିୟମର ଆକାର ସବୁଠୁ ଛୋଟ। ନେକ୍ସଟ କ୍ୱେଶ୍ଚିନ୍, 7th ନମ୍ବର କ୍ୱେଶ୍ଚିନ୍, O2 ମାଇନସ୍ F ମାଇନସ୍ Na ପ୍ଲସ୍ Mg2 ପ୍ଲସ୍ L3 ପ୍ଲସ୍କୁ ପରମାଣୁ ଗୁଡ଼ିକର ବର୍ଦ୍ଧିତ କ୍ରମରେ ସଜାଅ। O2 ମାଇନସ୍ର ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 10, ବାହ୍ୟତମ କକ୍ଷରେ 8। F ମାଇନସ୍ର ବି ବାହ୍ୟତମ କକ୍ଷରେ 8, Na ପ୍ଲସ୍ର ବାହ୍ୟତମ କକ୍ଷରେ 8, ଏହିପରି Mg2 ପ୍ଲସ୍ ଓ L3 ପ୍ଲସ୍ର ବାହ୍ୟତମ କକ୍ଷରେ 8ଟା, ମାନେ ସମସ୍ତ ଆୟନ ଗୁଡ଼ିକର ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ଯଦି ଏଗୁଡ଼ିକୁ ବର୍ଦ୍ଧିତ କ୍ରମରେ ସଜାଇବାର ଅଛି, ତେବେ ଯେଉଁ ମୌଳିକର ଆନାୟନଟା ସବୁଠୁ ଅଧିକ ସେଇଟା ହେଉଛି ସବୁଠୁ ବଡ଼। ଯେମିତି O2 ମାଇନସ୍, ଏଇଟା ଆନାୟନଟା, ତେଣୁ ଏହାର ନେଗେଟିଭ୍ ଚାର୍ଜ ଅଧିକ, ତେଣୁ ଏଇଟା ସବୁଠୁ ବଡ଼। ତାପରେ Fa ମାଇନସ୍, ଫ୍ଲୋରିନ୍ ଫ୍ଲୋରାଇଡ଼୍, Na ପ୍ଲସ୍, ତାପରେ Mg2 ପ୍ଲସ୍, ଆଉ ଗୋଟେ ହେଲା Al3 ପ୍ଲସ୍। ଯଦି ବର୍ଦ୍ଧିତ କ୍ରମରେ ସଜାଇବାର ହେଲେ ତେବେ L3 ପ୍ଲସ୍ ଆସିବ, ତାପରେ Mg2 ପ୍ଲସ୍ ଆସିବ, Na ପ୍ଲସ୍ ଆସିବ, Fa ମାଇନସ୍ ଆସିବ ଓ O2 ମାଇନସ୍ ଆସିବ। 8ମ କ୍ୱେଶ୍ଚିନ୍, ଉପଧାତୁ କାହାକୁ କୁହାଯାଏ? ଯେଉଁ ମୌଳିକ ଗୁଡ଼ିକର ଗୁଣ ଉଭୟ ଧାତୁ ଏବଂ ଅଧାତୁ ସହିତ ମେଳ ଖାଉଅଛି ତାକୁ ଉପଧାତୁ ବୋଲି କୁହାଯାଏ। ମାନେ ଉଭୟ ଧର୍ମୀ ଗୁଣ ପ୍ରଦର୍ଶନ କରିବ ଉପଧାତୁ, ଉଭୟ ଧାତୁ ଏବଂ ଅଧାତୁ। ଏହାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ସିଲିକନ୍, ଯାହାର ପରମାଣୁ କ୍ରମାଙ୍କ ହେଉଛି 14। 9th ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକର pH କେତେ? ଧାତବ ଅକ୍ସାଇଡ୍ ହେଉଛି ଆମର କ୍ଷାରୀୟ, ତେଣୁ ଏମାନଙ୍କର pH ହେଉଛି 7ରୁ ଅଧିକ। 10th ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ ଲେଖ। ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। 11th ନମ୍ବର କ୍ୱେଶ୍ଚିନ୍, ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ରହିଛି? ଲାନ୍ଥାନାଇଡ୍ ସିରିଜରେ 14ଟି ମୌଳିକ ରହିଛି। ଉଭୟ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ ସିରିଜରେ 14 ଲେଖାଏଁ ମୌଳିକ ରହିଛି। 12th ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ହୁଏ ନାହିଁ? ଅପସନ୍ ଏ, ମୌଳିକର ଧାତବ ପ୍ରକୃତି ବୃଦ୍ଧି, ବି, ସଂଯୋଜକ ଇଲେକ୍ଟ୍ରନର ସଂଖ୍ୟା ପରିବର୍ତ୍ତନ, ସି, ପରମାଣୁ ଆକାର, ଡି, ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ପ୍ରକୃତି ବୃଦ୍ଧି। ମୌଳିକର ଧାତବ ପ୍ରକୃତି ବୃଦ୍ଧି, ଏହା ଠିକ୍। ମୌଳିକ ଗୁଡ଼ିକର ଧାତବ ପ୍ରକୃତି ବୃଦ୍ଧି ହୁଏ ଯେତେବେଳେ ଗ୍ରୁପର ଉପରୁ ତଳକୁ ଆସୁ। ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ପରିବର୍ତ୍ତନ ହୁଏ ନାହିଁ, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ପରିବର୍ତ୍ତନ ହୁଏ ନାହିଁ, ଏଇଟା ଭୁଲ ଅଛି, ତେବେ ଏଇଟା ହିଁ ଆନ୍ସର ହେବ, କାରଣ ପଚାରିଛି କେଉଁ ଉକ୍ତିଟି ଠିକ୍ ନୁହେଁ। ପରମାଣୁ ଆକାର ବୃଦ୍ଧି ଠିକ୍ ଅଛି, କାରଣ ସେଲ୍ ସଂଖ୍ୟା ବଢ଼ିଲେ ଆମର ଆକାର ବଢ଼ିବ। ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ପ୍ରକୃତି ବୃଦ୍ଧି ଠିକ୍ ଅଛି। କ୍ୱେଶ୍ଚିନ୍ ଫର୍ ୟୁ, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ରୁହେ? ସେକେଣ୍ଡ କ୍ୱେଶ୍ଚିନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ମଧ୍ୟରେ କାହାର ପରମାଣୁ ଆକାର ବୃହତ୍ତର? এই ଦୁଇଟି କ୍ୱେଶ୍ଚିନ୍ର ଆନ୍ସର ତୁମେ କମେଣ୍ଟ ବକ୍ସରେ ଦେବ। ରହିଲି, ଧନ୍ୟବାଦ।